ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଓ welcome. Hello friends, ବର୍ତ୍ତମାନ ସମୟରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ଏହି ଦୁଃଖର ଖବରଟି ଶୁଣିଲେ ଆପଣମାନେ ମନ ଦୁଃଖ କରି କାନ୍ଦି ପକାଇବେ। ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମିଦାମୀ କଳାକାର ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ସେ କିଏ ଓ କେମିତି ମୃତ୍ୟୁବରଣ କଲେ, ଆପଣମାନେ ଯଦି ଜାଣିନାହାନ୍ତି, ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ପ୍ରତ୍ୟେକ ଦିନ ଜୀବନସାଥୀ ସିରିଏଲଟିକୁ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ସବୁ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏଥିରେ ସମସ୍ତ କଳାକାରମାନଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାର ଦର୍ଶକମାନେ ଏହି ସିରିଏଲଟିକୁ ଖୁବ୍ ଭଲ ପାଇବା ମଧ୍ୟ କରୁଥିଲେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି ଆଉ ଏଥିରେ ଛାୟା ଭୂମିକାରେ ଅଭିନୟ କରୁଥିବା ତୃଷ୍ଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନୟ କରୁଥିବା ଅଭିନେତ୍ରୀ ତୃଷ୍ଣା ତାଙ୍କ ନିଜ ଲୋକଙ୍କୁ ହରାଇ ବସିଛନ୍ତି ଏବଂ ଭୋ ଭୋ ହୋଇ କାନ୍ଦୁଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଛାୟାଙ୍କ ବାପା ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ଛାୟା ପୁରା ଭାଙ୍ଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଏତିକି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସ୍ୱର୍ଗରେ ଅନ୍ତରଙ୍ଗ ବାବାଙ୍କୁ ଶାନ୍ତି ମିଳୁ। ଫ୍ରେଣ୍ଡସ୍, ଛାୟାଙ୍କ ଆକ୍ଟିଂ କେମିତି ଲାଗୁଛି ଆପଣମାନଙ୍କୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।